ଆଜ୍ଞା ନମସ୍କାର। ମୁଁ କ'ଣ କହିବି, ମୁଁ ତ ଗୋଟେ ସାଧାରଣ ମଣିଷ। ହୁଏତ କିଛି ଦିନ ପୂର୍ବରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ବାସ୍ ଏବେ କିଛି ଆଉ ପକଉନି। ଏ ଦୁନିଆର ହାଲତ ସବୁ ଦେଖି ମୁଁ ମନକୁ ଆସିଲା କିଛି ଗୋଟେ ବୁଝିବା ଲାଗି, ଆପଣଙ୍କ ଠାରୁ କହିବା ପାଇଁ କିଛି କଥା। ମୁଁ ତ କିଛି ନୁହେଁ ନା କି ମୁଁ ଗୋଟେ ବ୍ଲଗର୍ ନା ମୁଁ ଗୋଟେ ଅଭିଜ୍ଞତା ମଣିଷ, କିଛି ନୁହେଁ। ଫିର୍ ବି ଛୋଟ ମନ, ଛୋଟ ଆଶା, କିଛି କଥା କହିବାକୁ, ସେୟାର କରିବାକୁ ମନ ହେଲା। ତ ଯଦି ଭୁଲ ଥିବ କ୍ଷମା କରିବେ। କିନ୍ତୁ ଭାବିଲି ସୋସିଆଲ ମିଡ଼ିଆରେ ଆଜିକାଲି ସମସ୍ତେ କିଛି ନା କିଛି ମନ୍ତବ୍ୟ ହଉ। ଗୋଟେ ଭଉଣୀଟେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, କିନ୍ତୁ ସେ ଭାବୁନି ଯେ ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧୁଛି, କିନ୍ତୁ ମୁଁ ଅନ୍ୟ ଭଉଣୀମାନଙ୍କ ସହ ଦୁର୍ବ୍ୟବହାର କରୁଛି, ଦୁଷ୍କର୍ମ କରୁଛି, ଏମିତିକି ମରଣାନ୍ତକ ହତ୍ୟା ମଧ୍ୟ କରିପାରୁଛନ୍ତି। ଝିଅମାନେ ବି ସେଫ୍ ନାହାନ୍ତି। ଛୋଟ ଛୁଆମାନେ ବି ବାହାରକୁ ଗଲେ ବି ସେମାନେ ନିରାପଦ ନୁହନ୍ତି। ଛୋଟ ଛୁଆମାନେ, ମାନେ ଯାହାକୁ କହନ୍ତି, ଆମ ଓଡ଼ିଆର କଥା ଅଛି ଯେ ଛୋଟ ଛୁଆ 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦେହରେ ସ୍ୱୟଂ ଭଗବାନ ଥାଆନ୍ତି। ତ ଯେହେତୁ ସେ ବାଳକ ବାଳିକା ଥାଆନ୍ତି, ଛୋଟ ଥାଆନ୍ତି, ନାରାୟଣ ତ ସମସ୍ତଙ୍କ ଦେହରେ ଅଛନ୍ତି, କିନ୍ତୁ କହନ୍ତି ଏବେ ବି ଦୁର୍ବଳ। ଆଜ୍ଞା, କାହିଁକି ଏ ପରିବେଶ ଏମିତି କରୁଛି? ଘରଠୁ ବାହାର ପର୍ଯ୍ୟନ୍ତ କେବଳ ନାରୀ ହିଁ ନିନ୍ଦା ସହିଯାଏ। ଆଜି ନୁହେଁ, ବହୁତ ପୁରୁଣାରୁ, ବହୁତ ପୂର୍ବରୁ ଏ ଢାଞ୍ଚାଟା ଚାଲି ଆସିଛି ଯେ ଯିଏ ବି ଯେଉଁ ଦୋଷ କରିଥାଉ, ଯିଏ ଯେତେ ବି ଦୋଷ କରିଥାଉ, କିନ୍ତୁ ପ୍ରଥମେ ଦୋଷୀ ହେବ କିଏ ନା ନାରୀ। କୌଣସି ଝିଅ ଜନ୍ମ, ଗୋଟେ ନାରୀଟେ ହେଇକି ଜନ୍ମ ନେବା ତାର ଭୁଲ କାହିଁକି? ଏ ପରିବେଶ କାହିଁକି ଚେଞ୍ଜ ହେଉନି? ଆମେମାନେ କାହିଁକି ବଦଳିବାନି? ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ, ବଦଳିବା କଥା କି ନାହିଁ।